ଆମ ସହିତ ଅଛନ୍ତି ବର୍ତ୍ତମାନ ନବନିର୍ବାଚିତ ଯୁବ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ଲେଙ୍କା। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ପିପିଲି। ଧନ୍ୟବାଦ। ପ୍ରଥମତଃ ଶୁଭେଚ୍ଛା ଜଣାଇବି, ଆପଣ ଯୁବ କଂଗ୍ରେସର ସଭାପତି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଘରେ ପଶୁ ପଶୁ ଆପଣଙ୍କର ଚାଳ ବାଜିଲା, କ'ଣ କହିବେ ଏ ବିଷୟରେ? ଏଟାକୁ କାହିଁକି ଆପଣ ଏଭଳି ଭାବରେ ଦେଖୁଛନ୍ତି ମୁଁ ଜାଣେ ନା। ସେ ତ ପୁରୁଣା କଥା, ସେ ସମୟ ଗଲାଣି। ଆମେ ନିଜେ ଆସିଲେ ହଜାର ହଜାର ଯୁବକ ସେଠି ଉତ୍ସାହର ସହିତ ଆମକୁ ସ୍ୱାଗତ କଲେ, ଏବଂ ନିଜେ ଆସି ଆମେ ଅଫିସରେ କାର୍ଯ୍ୟଭାର ନେଇଛେ। କଲେକ୍ଟିଭ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛେ। ଆଉ ମୋର ମନେ ହେଉନାହିଁ କି ସେ ପ୍ରସଙ୍ଗ ଉପରେ ଆଉ ଟିପ୍ପଣୀ ଦେବା ପାଇଁ, କାରଣ ଆପଣ ମୁଁ ବାରମ୍ବାର ବି ମିଡ଼ିଆରେ କହିଛେ, ଆପଣମାନେ ବି ଦେଖିଛନ୍ତି ମିଡ଼ିଆ ମାଧ୍ୟମରେ, ଆପଣ ବି ନିଜେ ଦେଖେଇଛନ୍ତି ଯେ କୌଣସି ଯୁବ କଂଗ୍ରେସର ପ୍ରତିନିଧି ସେଠି ନଥିଲେ, ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ନଥିଲେ। ବସ୍ତିରୁ ମହିଳାମାନଙ୍କୁ ଆଣି ସେଠି କୌଣସି ବିରୋଧୀ ଦଳ ହେଉ ବା କିଏ ଆଣ୍ଟି ସୋସିଆଲ ସେ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରୁଥିଲେ। ଯେଉଁମାନେ ସେ କାର୍ଯ୍ୟ କରିଛନ୍ତି ତାଙ୍କୁ ଦଳ ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବ, ଆଉ ସେ ବିଷୟରେ ଟିପ୍ପଣୀ କରିବା ପାଇଁ ଅଧିକ ମୁଁ ଉଚିତ ମଣୁନି। ସାର୍, ଆପଣ କହୁଛନ୍ତି ସେ ଯୁବ କଂଗ୍ରେସ କର୍ମୀ ନୁହଁ, ଯଦି କଂଗ୍ରେସ କର୍ମୀ ନାହାନ୍ତି ଏଠି ତାହେଲେ ବାହାର ଲୋକ କେମିତି କଂଗ୍ରେସର ମନ୍ଦିର ଭିତରେ ପଶି ବାରମ୍ବାର ଆକ୍ରମଣ କରିଚାଲିଛନ୍ତି? ନାଇଁ, ମୁଁ ତ ବାରମ୍ବାର ବି କହୁଛି ଆମ ପାଇଁ କଂଗ୍ରେସ ଭବନ ହେଉଛି ଆମ ପାଇଁ ମନ୍ଦିର। ମନ୍ଦିରରେ କିଭଳି ଭାବେ ବସ୍ତିରୁ ମହିଳା 50-60-70 ବର୍ଷର ମହିଳା ଏବଂ କିଛି ଆଣ୍ଟି ସୋସିଆଲ ଆସି ଏଠି ପଶିଲେ ତା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଯିଏ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ସେ ବିଷୟରେ ସେ ଅବଗତ ଅଛନ୍ତି, କିଏ ସେ ଭିତରେ ଇନଭଲ୍ଭ ଥିବ ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ କାମ ଆମର ନୁହେଁ, ଆମକୁ ଗୋଟେ ଦାୟିତ୍ୱ, ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ସମସ୍ତଙ୍କ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ସମସ୍ତଙ୍କୁ ସାଙ୍ଗରେ ନେଇ ସେ କାମକୁ ଆଗକୁ ଆରମ୍ଭ ଚାଲିବ। ପୂର୍ବରୁ ମଧ୍ୟ କାମ ଆରମ୍ଭ ହୋଇଗଲାଣି। ସାର୍, କଂଗ୍ରେସର ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବାକୁ ଯାଉଛି, ତାହା ମଧ୍ୟ ଯୁବ କଂଗ୍ରେସରେ ଆପଣ ଆସୁ ଆସୁ ଦେଖା ମିଳିଲା। ଦୁଇ ଗୋଷ୍ଠୀ ଯେଉଁ ହେଲା, ସେ ଯେଉଁ ଗୋଷ୍ଠୀ ଅଛନ୍ତି ବିପକ୍ଷ ଗୋଷ୍ଠୀ, ତାକୁ କେମିତି ଆପଣ ନିଜ ସହିତ ନେଇକି କାମ କରିବେ? କ'ଣ ରହିଛି ଯୋଜନା, ରହିଛି କ'ଣ ଷ୍ଟ୍ରାଟେଜି ରହିଛି ସେମାନଙ୍କୁ ନିଜ ପକ୍ଷକୁ ଆଣିକି କାମ କରିବା? ମୁଁ ବି ଆପଣଙ୍କୁ ବାରମ୍ବାର କହୁଛି, ପୂର୍ବରୁ ବି କହିଛି, ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖେଇଛନ୍ତି, ଯେଉଁମାନେ ବିରୋଧ କରୁଥିଲେ ସେମାନେ କୌଣସି ଯୁବ କଂଗ୍ରେସର କର୍ମୀ କି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା କି, ଏପର୍ଯ୍ୟନ୍ତ ମୁଁ ବି ମୋ ପାଖକୁ କିଛି କମ୍ପ୍ଲେନ୍ ସେଭଳି ଆସିନି। କୌଣସି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଏ ବିଷୟରେ ମୋ ସହିତ ଆଲୋଚନା କରିନାହାନ୍ତି। ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି ବା ସଜେସନ୍ ଦେଇଛନ୍ତି। ଆପଣମାନେ ମଧ୍ୟ ନିଜ ଚ୍ୟାନେଲରେ ଦେଖେଇଛନ୍ତି ଯେ କୌଣସି ଯୁବ କଂଗ୍ରେସର କର୍ମୀ ସେଠି ନଥିଲେ। 50-60 ବର୍ଷର ମହିଳା ଯିଏ ବସ୍ତିରୁ ଆସି ଏଠି ପ୍ରୋଟେଷ୍ଟ କରୁଥିଲେ ସେମାନେ ଜାଣିବି ନଥିଲେ କ'ଣ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ଆପଣ କିଭଳି କହିବେ ଯେ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଉଥିଲା? ଏଇଟା ଗୋଟେ ମିଡ଼ିଆ କ୍ରିଏସନ୍, କୌଣସି ଦୁଇ ଗୋଷ୍ଠୀ ନଥିଲା। ଦୁଇ ଗୋଷ୍ଠୀ ସେଇଠି ସେତିକି ବେଳେ କହିବା, ଯଦି ଅପର ଗୋଷ୍ଠୀ ଯୁବ କଂଗ୍ରେସ ରହିଥିବେ ବା ଯୁବ କଂଗ୍ରେସର କର୍ମୀ ବିରୋଧ କରୁଥିବେ ତ ଆମେ ଦୁଇ ଗୋଷ୍ଠୀ ବୋଲି କହିବା। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଦେଖିଛେ, ଆପଣମାନେ ବି ଦେଖେଇଛନ୍ତି ଯେ କୌଣସି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ନଥିଲେ। ମୁଁ ବାରମ୍ବାର ବି ଏ କଥା କହିଛି, ତେଣୁ ଦୁଇ ଗୋଷ୍ଠୀ ଭିତରେ ଲଢ଼େଇର ପ୍ରଶ୍ନ ଉଠୁନି। ଏବଂ ଆଗକୁ କେମିତି କାର୍ଯ୍ୟକ୍ରମ ହେବ ଆପଣ ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନର ଉତ୍ତର ଏହା ହେବ ଯେ ଆମେ ସମସ୍ତେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଦାୟିତ୍ୱ ମିଳିଛି, ବିଧାନସଭାରୁ ଆରମ୍ଭ କରି ରାଷ୍ଟ୍ରୀୟ ସ୍ତରରେ ବି କାର୍ଯ୍ୟକର୍ତ୍ତା ହିସାବରେ ଦାୟିତ୍ୱ ମିଳିଥିଲା, ରାଜ୍ୟରେ ଦୁଇ ଦୁଇ ଜଣ ସଭାପତିଙ୍କ ସହିତ କାର୍ଯ୍ୟ କରିଛୁ, ରାଷ୍ଟ୍ରୀୟ ସ୍ତରରେ ତିନି ତିନି ଜଣ ରାଷ୍ଟ୍ରୀୟ ସଭାପତିଙ୍କ ସହିତ କାର୍ଯ୍ୟ କରିଛୁ। ସମସ୍ତ ଅଭିଜ୍ଞତାକୁ ସାଙ୍ଗରେ ନେଇକି ଯେଉଁମାନେ ବରିଷ୍ଠ, ଯେଉଁମାନେ ଏବେ ଯୁବ କଂଗ୍ରେସରେ ନାହାନ୍ତି, ପୂର୍ବରୁ ସଭାପତି ଥିଲେ, ରାଷ୍ଟ୍ରୀୟ ସ୍ତରରେ ପଦାଧିକାରୀ ଥିଲେ, ସେମାନଙ୍କ ଅଭିଜ୍ଞତାକୁ ପାଥେୟ କରି ଏବେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ନେଇ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ଦେଖିବେ ଆପଣ, ଯୁବ କଂଗ୍ରେସ ପରିବର୍ତ୍ତନ ଆଣିବ। କଂଗ୍ରେସ ହେଉଛି ଅହିଂସାର ଦଳ, କିନ୍ତୁ ବାରମ୍ବାର କଂଗ୍ରେସ ଯେଉଁ ଭବନରେ ବାଉଁଶରେ ପଶିଲେ, ଖଣ୍ଡା ବୁଲିଲା, ପିସ୍ତଲ ବୁଲିଛି, ଆପଣ ଯୁବ କଂଗ୍ରେସର ସଭାପତି ହିସାବରେ ଆପଣ କ'ଣ କହିବେ? ମାନେ କି ଯେଉଁମାନେ ଏଭଳି କରୁଛନ୍ତି ତାଙ୍କୁ କ'ଣ ଚେତାବନୀ ଦେବେ କି କ'ଣ ଅନୁରୋଧ କରିବେ ସେମାନଙ୍କୁ, ବାରମ୍ବାର ଏମିତି ଝଗଡ଼ା ହେଉଛି ଯେ? ନାଇଁ, କଂଗ୍ରେସ ଭବନ ଆମ ପାଇଁ ମନ୍ଦିର, ସମସ୍ତଙ୍କ ପାଇଁ। ମୁଁ ଅନୁଭବ କରୁଛି ବହୁତ ଜଣେ ସଚ୍ଚା କଂଗ୍ରେସ କର୍ମୀ କେବେ ଏଭଳି କାମ କରିନଥିବ, ଯଦି ସେଭଳି କାମ ସେ କରିଥିବେ ସେ ନିଶ୍ଚିତ ଭାବେ କଂଗ୍ରେସ ଦଳ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଯଦି ଯୁବ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଏଥିରେ ଇନଭଲ୍ଭ ଥିବେ, ବର୍ତ୍ତମାନ ତ ଯାଏ ଆମେ ଯାହା ଦେଖୁଛୁ ଆପଣଙ୍କ ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ସେଭଳି କେହି ଇନଭଲ୍ଭ ନାହାନ୍ତି, ଯଦି ପରୋକ୍ଷରେ କିଏ ଇନଭଲ୍ଭ ଥିବ ସେ ଇନଫର୍ମେସନ୍ ଆମ ପାଖକୁ ଆସେ। ନିଶ୍ଚିତ ଭାବେ ରାଷ୍ଟ୍ରୀୟ ସଭାପତି କହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବନ କରାଯିବ,
कारण कांग्रेस गोटे श्रृंखलित दल अहिंसार आम विश्वास करू ये प्रसंग नीति जो मैंने आपणु थे से कांग्रेस दल क्षमा देवनी कांग्रेस कर्मी क्षमा करेंगे आपण मध्य आगु बहु बड़ बड़ पदवी में रही थे जातीय युव कांग्रेस संपादक थे आसाम त्रिपुरा दल प्रभारी थे सेठाकर संगठन ये करु ए राज्य युव कांग्रेस सभापति होगापर दायित्व तो निश्चय बढ़ी केमती कम करवाक कौन सब लक्ष्य रही नहीं मु गोटे बड़ दायित्व थी ताबानी आम सबुठ युव कांग्रेस जो विधानसभा लेवल टू आरंभ कर से पदर इलेक्टेड होपर लोकसभा भी इलेक्टेड हो प्रदेश स्तर में कार्य करूँ ये गोटे कार्यकर्ता हिसाब से जहाँ जो दायित्व मिले कौन से चेयर के परमानेंट नुहे जिते बड़े जो दायित्व मिले से दायित्व को लिभाइ पड़े आज ये गोटे कंटिन्यूस प्रोसेस मो पूर्व जी थे जो मैंने थे से मैंने कार्य करना नुहे से कार्य कर पुणी आगे आम भी कम करवा आम पर जी आसवे संगठन को सी आगे बढ़े ने गोटे कलेक्टिव रेस्पनसबिलिटी बारंबार भी कहूँ कलेक्टिव रेस्पनसबिलिटी समस्त को सांगर नहीं आम ये केवल जो जन युव कांग्रेस सभापति चाहिए जो बड़ परिवर्तन हम ता नुहे ये बहु कार्यकर्ता अच्छा युव कांग्रेस समस्त को सांगर नहीं समस्त निर्दिष्ट दायित्व अच्छी समस्ते निजर दायित्व किभली भाव आग को बढ़े से विषय में गोटे ब्लू प्रिंट प्रस्तुत होती बहुत शीघ्र देखिए युव कांग्रेस तार कार्यक्रम आरंभ करदेव युव कांग्रेस जो मैंने सदस्य अच्छा से राज्य जो ओडिशार युवक युवती मैंने कौन कह निश्चित भाव में ये उभय जो केन्द्र भारतीय जनता पार्टी एवं राज्य जो मैंने विजु जनता दल सरकार अच्छे गोटे कहन दुई पार्श्व से उभय जन विरोधी युव एवं छात्र विरोधी सरकार विरुद्ध युव कांग्रेस रणहुंकार रणहुंकार समस्ते समर्थन करूँ ये दुई सरकार को बरखास्त करने आम समस्त राजरास्तार लड़ाई करवा यह आह्वान मुझे देवी।